শূন্য এ জীবন সঙ্গীত বিনা শূন্য এ জীবন সঙ্গীত বিনা দীপ তো যেমিতি শিখা বিনা দেহ তো যেমিতি প্রাণ বিনা প্রভুঙ্কর তন এ স্বর মূর্ছনা শূন্য এ জীবন সঙ্গীত বিনা শূন্য এ ଏ ହେଉଛନ୍ତି ସ୍ୱାଗତିକା ମୁର୍ମୁ। ବୟସ ମାତ୍ର 10 ବର୍ଷ। ତାଙ୍କ କଣ୍ଠରୁ ଯିଏ ପଦେ ଗୀତ ଶୁଣୁଛି ତାଙ୍କ ମନ ମୋହିଯାଇଛି। ତେବେ ଆମ ସହିତ ସେ ଯୋଡ଼ି ହୋଇଛନ୍ତି। ସ୍ୱାଗତିକା, ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଛୋଟ ବୟସରୁ ସୁନ୍ଦର ଭଜନ ଗାଉଛ, ସୁନ୍ଦର ଆଲବମ୍ ମଧ୍ୟ ଗାଉଛ, କେବେଠୁ ଶିଖିଲେ ସବୁ ମାନେ ସୁନ୍ଦର ସୁନ୍ଦର ଗାଉଛନ୍ତି, କେବେଠୁ ପ୍ରାକ୍ଟିସ୍ କରୁଛନ୍ତି ଗୀତକୁ ନେଇ? ମୋର 4 ବର୍ଷ ହୋଇଗଲାଣି। 4 ବର୍ଷ ହେଲାଣି ଶିଖୁଛନ୍ତି। ଆପଣଙ୍କୁ ମାନେ ଗୁରୁ କିଏ ଅଛନ୍ତି, ଆପଣଙ୍କୁ ପ୍ରଥମ କିଏ ଶିଖାଉଥିଲେ? ଗୁରୁ ଶ୍ରୀ ମୁରଲୀ ମହାକୁଡ଼ ସାର୍। ଆଚ୍ଛା, କ'ଣ କ'ଣ ସବୁ ଗୀତ ସବୁ ଆପଣଙ୍କର ମାନେ ଭଜନ ଆଧୁନିକ କ'ଣ ସବୁ ଗୀତ ଉପରେ ଆପଣ ବେଶୀ ରୁଚି ରଖନ୍ତି? ମୁଁ ବେଶୀ ଭଜନ ଉପରେ ରଖେ। ପଦ ଗୀତ ଗାଇକି ଶୁଣନ୍ତୁ, ଦର୍ଶକମାନଙ୍କୁ ଚାହୁଁଛନ୍ତି କ'ଣ ଗୋଟେ ଦୀପଦ ଗୀତ ହେଲେ ବି ହେବ। କାହିଁ ଗଲି ଶ୍ୟାମ ଖନ ଏ ଘନ କାଳ ରେ ଝୁରି ରାଧା ବିରହିଣୀ ଏକାକିଆ କୋଳି କାହିଁ ଗଲି ଶ୍ୟାମ ଖନ ଏ ଘନ କାଳ ରେ ଝୁରି ରାଧା ବିରହିଣୀ ଏକାକିଆ କୋଳି ବନ୍ଧୁ ରେ କାହିଁ ଗଲି ଶ୍ୟାମ ଖନ ଏ ଘନ କାଳ ରେ ଏ ଘନ କାଳ ରେ। ବହୁତ ସୁନ୍ଦର ଥିଲା ଗୀତଟି। ତୁ କହିବା କେମିତି କ'ଣ ପ୍ରାକ୍ଟିସ୍, ବର୍ତ୍ତମାନ ପାଠ ବି ମଧ୍ୟ ପଢ଼ୁଛ, କେଉଁ କ୍ଲାସ୍ ହେଲା? ପଞ୍ଚମ ହେଲା। ଆଚ୍ଛା, ପାଠ ପଢ଼ିବା ଏବଂ ଗୀତକୁ କେଉଁଟା କେଉଁ କାହା କେଉଁ ପ୍ରାୟୋରିଟି ଦେଉଛ? ମୁଁ ଦୁଇଟାକୁ ବେଶୀ ଭଲ ପାଉଛି। ପାଠ ଆଉ ଗୀତ ପ୍ରାକ୍ଟିସ୍ କରିବା ଭିତରେ ବହୁତ ମାନେ କଷ୍ଟ ହେଉଥିବ, ପାଠକୁ ବି ମଧ୍ୟ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଗୀତକୁ ମଧ୍ୟ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଯେମିତି ବହୁତ କେମିତି କ'ଣ ଟାଇମ୍ ଆଡ଼ଜଷ୍ଟ କରୁଛନ୍ତି? ଘରେ କିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି? ଆଗେ ମୁଁ ପାଠ ପଢ଼େ, ତା'ପରେ ମୁଁ ଗୀତ ଗାଏ ଯେତେବେଳେ ସମୟ ପାଏ। ତ ସବୁଦିନ ପ୍ରାକ୍ଟିସ୍ କର? ହଁ, ସବୁଦିନ। ବାପା ବେଶୀ ମୋତେ ସପୋର୍ଟ କରନ୍ତି। ମା ବି ସପୋର୍ଟ କରନ୍ତି। ଆଚ୍ଛା, ଆମେ ଦେଖୁଛୁ ଗୁଡ଼ାଏ ରିଆଲିଟି ଶୋରେ ମଧ୍ୟ ଯାଇଛନ୍ତି, ମା ମଧ୍ୟ ଆପଣଙ୍କ ସହିତ ଯାଇଛନ୍ତି, ମାନେ ମା କେତେ କ'ଣ ହେଲ୍ପ କରନ୍ତି? ଗୁରୁ ଯେଉଁ ଗୁରୁଜୀ ଆସୁଛନ୍ତି ପାଠ ପଢ଼ାଇବା ପାଇଁ, ତାପରେ ଘର ଗୁରୁଜୀ ତ କେତେ ସମୟ ପାଠ ପଢ଼ାଇଲେ 2 ଘଣ୍ଟା 3 ଘଣ୍ଟା ପ୍ରାକ୍ଟିସ୍ କରିଲେ, ତାପରେ ଘର କିଏ ରିଆଲ୍ସରେ କିଏ ହେଲ୍ପ କରୁଛନ୍ତି? ତାପରେ ତ ମୁଁ ନିଜେ କରୁଛି, ତାପରେ ବାପା ଟିକେ ଦେଖୁଛନ୍ତି ଆମ ଗୀତ। ଆଚ୍ଛା, ଆଉ ଗୋଟେ ଗୀତ ହେଇଯାଉ ମାନେ ଯେମିତି ମେଲୋଡିସ୍ ଟାଇପ୍ର କୌଣସି ଗୋଟେ ଗୀତ ଦର୍ଶକମାନେ ଶୁଣିବା ପାଇଁ ଚାହୁଁଛନ୍ତି, କ'ଣ ଗୋଟେ ଗୀତ ହେଇଯାଉ? ପାଗଳ ଭର ତୁଲ ମୋ ଫଗୁରାଣୀ ତୋ ସାଥି ଲେଖା ମୋର କେତେ କାହାଣୀ ହା ପାଗଳ ଭର ତୁଲ ମୋ ଫଗୁରାଣୀ ତୋ ସାଥି ଲେଖା ମୋର କେତେ କାହାଣୀ ତୋ ପାଇଁ ସକାଳ ନିଦୁଆ ନିଦୁଆ ମନ ମୌସୁମୀ ମେଘୁଆ ମେଘୁଆ ତୋତେ ଯେତେ ପଢ଼େ ସେତେ ମିଳେ ଆନନ୍ଦ ତୁ ପ୍ରେମ ବରୁଣବୋଧ ହାଇ ରେ ତୁ ପ୍ରେମ ବରୁଣବୋଧ ତୁ ପ୍ରେମ ବରୁଣବୋଧ ତୁ ପ୍ରେମ ବରୁଣବୋଧ। ବହୁତ ସୁନ୍ଦର ଥିଲା। ଆଉ ମଧ୍ୟ ଜାଣିବା ପାଇଁ ଚାହିଁବେ କେଉଁ ଠାକୁରଙ୍କୁ ବେଶୀ ଭଲ ପାଆନ୍ତି ଆପଣ? ମୋ ମା ସରସ୍ୱତୀଙ୍କୁ ବହୁତ ଭଲ ପାଏ। ସରସ୍ୱତୀ ବନ୍ଦନା ଜାଣିଛ, ଆସିବ? ଆଚ୍ଛା, ଦୀପଦ ହେଇଯାଉ ହବ। ଆଚ୍ଛା, ଓ ଶ୍ରୀ
ह्रीं सरस्वते नमः ॐ श्रीं ह्रीं सरस्वते नमः ॐ श्रीं ह्रीं सरस्वते नमः। एथिले स्वागतिका मुर्मू बयस मात्र 10 वर्ष मात्र तांकर जो स्वरर जलुआ समस्तंकु मोहित करिछि एवं बहुत सुंदर मध्य गीत गाउछन्ती जहाँ कुने वर्तमान से भाइराल गाल मध्य होइछन्ती चर्चित होइछन्ती। बालेश्वर जिला जलेश्वर सरदारबंद गाँव में घर तेरे आम सहित अच्छा माँ अच्छा आमे पचार चाहिबा अज्ञा झीओ गाउची कम बयस मात्र 10 वर्ष बयस मात्र झीओ केमती कौन प्राक्ट करठ पढ़ुँ पंचम श्रेणी में केमती कौन से प्राक्ट कर टाइम को किभ एडजस्ट कर झीओ? हाँ टाइम तो सी एडजस्ट करुँच पढ़ा समय से पढ़ुँच जितने समय पाँच से गीत प्राक्ट करते समय सी प्राक्ट रियल्स कर गीत को नहीं रियाल्टी सहर जाए बर्तमान सी बर्तन भाइराल होती सुंदर तार सुंदर भयस के खुशी लगुच निजक सी तो बहुत खुशी लगुच बहुत प्राक्ट कर घंटे देढ़ घंटे प्राक्ट कर झील भविष्य को नहीं कौन चाहते झील भल सिंगर टी भल गीत गाँव भल पाठ भी भल पढ़ु कौन भविष्य कौन रखी प्लानिंग रखी प्लानिंग आम इच्छा अच्छी झील भल पाठ पढ़ू भल सिंगर टे हो निश्चित भाव आम आलोचना करूँ झील को माँ सहित झील को बापा जीतर कहवा कथा जे तांकर कहिबा कथा जे सी हेल्प करुछंती रियल्स मध्यरे हेल्प को हेल्प करुछंती आज्ञा झियो को केमिति कोन हेल्प करुछंती आपण झियो कहउछंती बापा मते बहुत हेल्प करुछंती केमिति कोन हेल्प करुछंती आज्ञा कोन कहिबे? हां मु झियो को सबबेळे तागिद करे केमिति उभय पाठ पढ़ा सांग को तांकर गीत केमिति भल होई पारिबो एवं सेही पई सबबेळे तांकु माने जगे सब माने पाठ भी पढ़ु पाठ न तो किसी दुनिया के चिन्ह पारे आ गीत परिचय निश्चित भाव गीत गाई से परिचय सृष्टि करते भाइराल भाइराल गाल नाम वर्तमान जलेश्वर अंचल चर्चित होती। बालेश्वर जिला जलेश्वर सरदार बंधु गोपबंधु साहू अर्गस न्यूज़।